ସାର୍ ଇଏ ମତେ କହିଲା କି ଚୋରି କରିବାକୁ ତାପରେ ବି ମୁଁ ସହିତ ଆସିଥିଲି ଆସିଲା ପରେ ମତେ ଇଏ ଭାଙ୍ଗିଲା ତାଙ୍କ କବାଟ ଇଏ ଭାଙ୍ଗିଲା ଭାଙ୍ଗି ସାରିଲା ପରେ ମୁଁ ମତେ ସେ ଠେଲିକି ଉପରୁ ମାନେ ଧରିକି ଉପରୁ ଉଠେଇଲା ଉଠେଇଲା ପରେ ମୁଁ ଭିତରୁ ଗନି ତାପରେ ଇଏ ପଇସା ସବୁ ନେଇକି ପଳେଇଲା ମାନେ ସେ ହେଉଛି ଟୋଟାଲ ପଳେଇଲା ଆଉ ଦେଖାଦେଲାନି ମତେ ଦେଖାଦେଲାନି ପଳେଇଲା ପଳେଇଲା ପରେ ମୁଁ ଆଉ ତାକୁ ପାଇଲିନି ପାଇଲେ ତାଙ୍କ ଘର ପାଖକୁ ଗଲି ରାତିରେ ସେ ତାଙ୍କ ଘର ପାଖକୁ ଗଲି ଗଲି ଗଲା ପରେ ସେ ଥିଲାନି ତାଙ୍କ ଘର ପାଖରେ ତାର ମୁଁ ଆମ ଘର ଅତି ପଳେଇନି ସିଏ ମତେ କହିଲା କି ମତେ ହେଉଛି କହିଲା ଚାଲେ ଯିବା ଚୋରି କରିବାକୁ ଚୋରି ଯଦି କଲେ ପଇସା ପାଇନେ ତାହେଲେ ତୋର ମୋର ଭାଗ କରିନବା ତାହେଲେ ମୁଁ ଚୋରି କରିଥିଲିନି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଗରୁ ମାନେ 5 ବର୍ଷ ଆଗରୁ ମୋର ଗୋଟେ ଥରେ ଚୋରି କରିଥିଲି ତାପରେ ଆଉ କରିଥିଲି ନା ସାର୍ ଆଉ ଜୀବନ ଭୁଲ କରିବି ମୁଁ କାଲି ଘର ପାଖରେ ଥିଲି ଇଏ ଯାହା କହୁଛି ମିଛ କହୁଛି ମୋ ନାଁରେ ଟୋଟାଲି ମୁଁ ଘରୁ ବାହାରି ନାହିଁ ଆସି ନାହିଁ ଆପଣ CCTV ଚେକ୍ କରିଦିଅନ୍ତୁ ସବୁକିଛି ଚେକ୍ କରିଦିଅନ୍ତୁ ଯଦି ବାଘୁଡ଼ି ମାର୍କେଟକୁ ଆସିଥିବି CCTV ଥିବ ମୋର ତାହେଲେ ମୋତେ ମାରି ଯାହା କହିବେ ମୁଁ ରାଜି ମୁଁ ଥିଲିନି ଘର ପାଖରେ ଆସିକି ପହଞ୍ଚି 18 ଦିନ ହେଲା ଟୋଟାଲି ମୋତେ ମୋ ନାଁରେ ଖରାପ ଚିଲି ମୋ ନାଁ କରିଦେଲେ ହଁ ଆଗରୁ ଥିନି ଚୋରି କାହାରି ପ୍ରମାଣ କିଛି ନାହିଁ ଚୋରି କାହାରି କରିଛି ବୋଲି ନା ନାହିଁ କିଛି ନାହିଁ ଚୋରି ମୋନି ଖାଲି ତାର ମୋତେ ଏଇ ଜବରଦସ୍ତି ଚୋର ମୁଁ +3 କମ୍ପ୍ଲିଟ୍ ପଢିବା ସାଇଁ ଅନର୍ସ ପିଲା ମୁଁ ମୋତେ ଏଠି ବଦମାସି କଲେ ଗାଁର ମୁଁ ପଢେ ନାହିଁ ନାହିଁ ଚୋରି ନୁହଁ ମୁଁ ତ ଟୋଟାଲି ଘର ପାଖରେ ରହିଛି ମୁଁ ଯଦି ଅବିଶ୍ୱାସ ହେଉଛି ଟୋଟାଲ CCTV ଚେକ୍ କରନ୍ତୁ ତାପରେ କିଏ ନାହିଁ ନାହିଁ ସାଙ୍ଗ ସିଏ କେତେ ଛୁଟି ନାହିଁ ଦେଇନାହିଁ ମୋତେ କିଛି ଦେଇନାହିଁ ନାହିଁ ଟୋଟାଲି ମୁଁ ଆସିଛି ନାହିଁ ମୁଁ ଘର ପାଖରେ ଅଛି ନାହିଁ ନାହିଁ ଟୋଟାଲି ତ ଚୋର ମୋର ତ CCTV ବାହାରି ନାହିଁ ଖାଲି ତାର ଇଏ କହିଦେବ ଜଣଙ୍କ ନାଁରେ କ'ଣ ହେଇଯିବ ନା ମୁଁ ଏଠି ତା ଦୋକାନ ଭିତରୁ ତ ମୁଁ ପଶି ନାହିଁ ନା ପଶିକି ତା ଦୋକାନ ଭିତରୁ ନା ସେ କହିଦେବ ମୁଁ ତ 7 ବର୍ଷ ଥିଲିନି ତା ଦୋକାନ କେଉଁଠି କି ମୁଁ ଜାଣିନି ନାହିଁ ନାହିଁ ମୁଁ ତା ଗୋଟେ ଟଙ୍କା ବି ମୁଁ ନେଇ ନାହିଁ କାହାରି ମୋତେ ଖାଲି ଠାରେ ଡାକି ସକାଳୁ ଗୁରୁବାର ସିଏ କାଲି ରାତି ସାରେ ମୁଁ ସକାଳୁ ଉଠିଲା ବେଳୁ ସିଏ ଆମର ଗୋଟେ ମଝିଘର ଝରକା ଅଛି ସେଇଟା ଭାଙ୍ଗି ଦେଇକି ଭିତରକୁ ପଳେଇ ଯାଇଛନ୍ତି ମୁଁ ଆଉ ଦେଖିନି ମୁଁ ପଛରେ କ୍ୟାମେରା ଦେଖିଲା ବେଳକୁ 2:08 ସିଏ କୁଚୁରି ବୋଲି ଗୋଟେ ଛୁଆଟେ ତା ନାଁ କ'ଣ ରଶ୍ମିରଞ୍ଜନ ନା କ'ଣ ସିଏ ପଇସା ଆମ ନେଇଯାଇଛି ସକାଳେ ଭାଙ୍ଗିକି ପଠେଇକି ତାକୁ ଘର କତୁରୁ ଡକେଇକି ଆଣିଲେ ଆଣିକି ପଚରାପଚରି କଲାପରେ ବି ସିଏ କିଛି ମାନୁନାହିଁ ସେ ଛୁଆ ମାନୁଛି ସେ ଯାହାକୁ ଦେଇଛି ସିଏ ମନା କରୁଛି କି ମୁଁ ନେଇନାହିଁ ଏ 1.5 ଲକ୍ଷ ପାଖାପାଖି ଥିଲା ଆଉ ରାଣ ମତେ ମାରିଦେ ମୋ ରାଣ ଟୋଟାଲ ମତେ ଟୋଟାଲ ଗୋଟେ ଟଙ୍କା ଦେଇ ନାହିଁ ମୁଁ ଯଦି ଅବିଶ୍ୱାସ ଯଦି କହୁଛି ସେ ଯଦି କହୁଛି ଶୁଣ ବନ୍ଦ କର।